ତିନି ଦିନିଆ ଆମେରିକା ଗସ୍ତ ସାରି ଭାରତ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେରିବା ସମୟରେ ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ଜଣାଇବାକୁ ଏକାଠି ହୋଇଥିଲେ ବହୁ ସଂଖ୍ୟକ ଭାରତୀୟ। ବିମାନ ବନ୍ଦରକୁ ଯିବା ସମୟରେ ଶୁଣିବାକୁ ମିଳିଥିଲା ଭାରତ ମାତା କି ଜେ ଓ ମୋଦି ମୋଦିର ନାରା। ବିଦାୟ ସମୟରେ ଆମେରିକା ସରକାର ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଦାନ କରାଯାଇଛି ଭାରତୀୟ ସଂସ୍କୃତି ସମ୍ବନ୍ଧୀୟ 157ଟି କଳାକୃତି। କାଂସ୍ୟର ନଟରାଜ ମୂର୍ତ୍ତି, ଟେରାକୋଟା ଫୁଲଦାନୀ ସହ ହିନ୍ଦୁ, ବୌଦ୍ଧ ଓ ଜୈନ ଧର୍ମର ବିଭିନ୍ନ ମୂର୍ତ୍ତିକୁ ସାଙ୍ଗରେ ନେଇ ଭାରତ ଫେରୁଛନ୍ତି ପ୍ରଧାନମନ୍ତ୍ରୀ।